ଆଫଗାନିସ୍ତାନରେ ତାଲିବାନର ବର୍ବରତା ମଧ୍ୟରେ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ନିଷ୍ପତ୍ତି। ଉତ୍ତରପ୍ରଦେଶର ଦେଓବନ୍ଦରେ ଖୋଲିବ ଏଟିଏସ୍ କମାଣ୍ଡୋ ସେଣ୍ଟର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏହି ବଡ଼ ନିଷ୍ପତ୍ତି ପଛର କାରଣ ହେଲା ଦେଓବନ୍ଦରେ ରହିଛି ଦାରୁଲ ଉଲୁମ। ଏହି ଇସଲାମୀ ବିଚାରଧାରାରୁ ପ୍ରେରଣା ନେଇ କାମ କରୁଛି ତାଲିବାନ। ଦେଓବନ୍ଦରୁ ପୂର୍ବରୁ ଧରାପଡ଼ି ସାରିଛନ୍ତି ଅନେକ ଆଇଏସ୍ଆଇ ଏଜେଣ୍ଟ ଓ ଆତଙ୍କବାଦୀ। ତେଣୁ ଆଫଗାନିସ୍ତାନରେ ତାଲିବାନ ତାର ବର୍ବରତା ଜାରି ରଖିଥିବା ବେଳେ ଯୋଗୀ ଆଦିତ୍ୟନାଥ ସରକାର ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେଓବନ୍ଦଠାରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ କେନ୍ଦ୍ର ସ୍ଥାପିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ଯୋଗୀ ଆଦିତ୍ୟନାଥ। ଏଟିଏସ୍ କମାଣ୍ଡୋ ସେଣ୍ଟରରେ ମୁତୟନ ହେବେ 18 ଜଣ ଏଟିଏସ୍ ଅଧିକାରୀ। ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସୂଚନା ପରାମର୍ଶଦାତା ସଲାମମଣି ତ୍ରିପାଠୀ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ତାଲିବାନର ବର୍ବରତା ମଧ୍ୟରେ ୟୁପିର ଖବର ଶୁଣନ୍ତୁ। ଯୋଗୀ ଆଦିତ୍ୟନାଥ ତତ୍କାଳ ପ୍ରଭାବରେ ଦେଓବନ୍ଦଠାରେ ଏଟିଏସ୍ କମାଣ୍ଡୋ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହୋଇଛି। ସମ୍ପୂର୍ଣ୍ଣ ରାଜ୍ୟରୁ ବଛା ବଛା 1.5 ଡଜନ ଏଟିଏସ୍ ଅଧିକାରୀଙ୍କୁ ଏଠାରେ ମୁତୟନ କରାଯିବ। ଦେଓବନ୍ଦରେ ଦାରୁଲ ଉଲୁମ, ତାଲିବାନ ଦେଓବନ୍ଦୀ ବିଚାରଧାରାରୁ ପ୍ରେରିତ। ସୂଚନା ଅନୁସାରେ ଦେଓବନ୍ଦରେ ଦାରୁଲ ଉଲୁମ ରହିଛି। ଏହିଠାରୁ ହିଁ ଇସଲାମୀୟ ଦେଓବନ୍ଦୀ ଅଭିଯାନ ଆରମ୍ଭ ହୋଇଥିଲା। ତାଲିବାନ ଏହି ଦେଓବନ୍ଦୀ ବିଚାରଧାରାରୁ ପ୍ରେରିତ ବୋଲି କୁହାଯାଏ। ଆତଙ୍କୀ ମାମଲାରେ ଦେଓବନ୍ଦ ପୂର୍ବରୁ ବଦନାମ ରହିଛି। ଦେଓବନ୍ଦରେ 300ରୁ ଅଧିକ ମଦ୍ରାସା ରହିଛି। ଦାରୁଲ ଉଲୁମ ଏଠାରେ ଥିବା କାରଣରୁ ଦେଶ ବିଦେଶର ଅନେକ ମୁସଲମାନ ଛାତ୍ର ଏଠାକୁ ପଢ଼ିବାକୁ ଆସିଥାନ୍ତି। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ଏଠାରେ ଆତଙ୍କବାଦୀ ଗତିବିଧି କାରଣରୁ ଏହା ବଦନାମ ହୋଇସାରିଛି। ଅନେକ ଆଇଏସ୍ଆଇ ଏଜେଣ୍ଟ ଓ ଆତଙ୍କବାଦୀ ଦେଓବନ୍ଦରୁ ଗିରଫ ହୋଇସାରିଛନ୍ତି। ଫେବୃଆରୀ 2019ରେ ଦେଓବନ୍ଦରୁ 2 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା। ଏଠାରୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଏଜେଣ୍ଟ ମଧ୍ୟ ଧରାପଡ଼ିଛନ୍ତି। ଏହା ନିକଟରେ ଥିବା ସାହାରନପୁରରୁ ମଧ୍ୟ ଅନେକ ଆତଙ୍କବାଦୀ ଧରାପଡ଼ିଛନ୍ତି। ଦେଓବନ୍ଦରେ ସ୍ଥାପିତ ହେବାକୁ ଥିବା ଏହି କେନ୍ଦ୍ର ଦ୍ୱାରା ଦେଓବନ୍ଦ, ସାହାରନପୁର ଓ ମେରଟ ଯାଏଁ ଅଞ୍ଚଳକୁ ଦେଖାଯାଇପାରିବ। ଏହି ଅଞ୍ଚଳଗୁଡ଼ିକୁ ଅତ୍ୟନ୍ତ ସମ୍ବେଦନଶୀଳ ମନେ କରାଯାଇଥାଏ। ଯୋଗୀ ଆଦିତ୍ୟନାଥଙ୍କ ଏହି ନିଷ୍ପତ୍ତିକୁ ଆତଙ୍କବାଦକୁ ସମାପ୍ତ କରିବା ଦିଗରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।